ओडिशा रे पसिला कोरोना रा नुवा वेरिएंट ओडिशा रो दुई जना ओमिक्रोन रे आक्रांत थिबा जना पडिछि तबे आईएलएस रे जीनोम सिक्वेंसिंग परे दुई जना ओमिक्रोन वेरिएंट रे आक्रांत थिबा स्पष्ट होइछि आईएलएस पखरु ए नै सूचना दिया जाइछि जेउ दुई जना कठरे ओमिक्रोन वेरिएंट ठाब कर जाइछि समानक भितरु जोने नाइजेरिया एवं आउ जोने कतारु फरि थिबा जना पडिछि दुई ओमिक्रोन आक्रांत को घर जगतसिंहपुर जिला रे एहा भितरे विदेश रु फेरथिबा सात जना कोरोना रे पॉजिटिव हेबा परे समस्तंकर स्वाब जीनोम सिक्वेंसिंग पई आईएलएस को पठा जाइथिला से भितरु चारि जनक रिपोर्ट नेगेटिव आसीथिबा परे तीन जनक रिपोर्ट सोमवार पर्यंत आसिनथिला सेई तीन जनक भितरु आजि दुई जनक रिपोर्ट ओमिक्रोन पॉजिटिव आसीथिबा जीनोम सिक्वेंसिंग रिपोर्ट रु जणा पडिछि जनस्वास्थ्य निर्देशक निरंजन मिश्र कहिछंती आक्रांत दुई जना संपूर्ण भाबरे सुस्थ अछंती सेमानक ठारु थंडा कासर सामान्य लक्षण प्रकाश पाइथिला तेणु ओमिक्रोन को नहीं लोके आतंकित होबार नहीं परं लोक माने सतर्क रुहंतु दुई डोज टीका नै जाइछंती भाबी लोक माने बेपरुआ हुंतु नहीं मास्क पिंधंतु गहली के जानतु नहीं सामाजिक दूरता नियम मानंतु राज्य रे कोरोना स्थिति नियंत्रण रे रहुछि हॉस्पिटल रे बहु कम लोक भर्ती होउछंती टेस्ट पॉजिटिविटी रेट बहुत कम रहिछि तेणु ओमिक्रोन को नहीं लोके आदो भयभीत हुंतु नहीं बोली कहउछंती जनस्वास्थ्य निर्देशक ଏଞ୍ଜେଲି ଯୋଡ଼ିଏ କାଟେଗୋରିର ଲୋକ ଗୋଟେ ହେଉଛି ଆଠ ତିରିଶ କଣ୍ଟ୍ରି ଯେଉଁ ନଅଟା ଆଠ ତିରିଶ କଣ୍ଟ୍ରି ଏ ଭିତରେ ହାରାହାରି ଆମେ 8,800 ଅଧିକା ଟୋଟାଲ ପାସେଞ୍ଜର ଆସିଥିଲେ ଯେଉଁଥିରେ କି ଆଠ ତିରିଶ କଣ୍ଟ୍ରିର ସଂଖ୍ୟା 1600 ପାଖାପାଖି ଆମେ ସେମାନଙ୍କର ଯେଉଁ ଆର୍ଟିପିସିଆର୍ ଟେଷ୍ଟ କରିଥିଲୁ ବର୍ତ୍ତମାନ ସୁଦ୍ଧା 12 ଜଣ ଆର୍ଟିପିସିଆର୍ ପଜିଟିଭ ତା ଭିତରେ ହୋଇଛନ୍ତି ଆର୍ଟିପିସିଆର୍ ନର୍ମାଲ ଆର୍ଟିପିସିଆର୍ ପଜିଟିଭ ହୋଇଛନ୍ତି ସେମାନଙ୍କ ଭିତରୁ ଆମେ ତାଙ୍କର ହେଲ୍ ଜିନୋମ୍ ସିକ୍ୱେନ୍ସ ବି ପଠା ହେଇଥିଲା ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ ପ୍ରଥମ ଚାରି ଜଣଙ୍କର ଓମିକ୍ରନ୍ ବାହାରି ନଥିଲା ଆଜି ଯେଉଁ ତା ପରେ ଯେଉଁ ପଠା ହେଇଥିଲା ସାମ୍ପଲ୍ ସେଥିରୁ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି ଆପଣ ଜାଣିଛନ୍ତି ଯେ ଭାରତରେ ବର୍ତ୍ତମାନ 12 ଷ୍ଟେଟ୍ରେ ଓମିକ୍ରନ୍ର ପ୍ରେଜେନ୍ସ ଥିଲା ଆମର ଦୁଇପଟେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ୱେଷ୍ଟବେଙ୍ଗଲ ମଧ୍ୟ ଓମିକ୍ରନ୍ ପ୍ରେଜେନ୍ସ ଥିଲା ତେଣୁ ଆମ ଷ୍ଟେଟ୍ରେ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରି ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ ତାଙ୍କର ଟେଷ୍ଟ କରିଥିଲୁ ତାଙ୍କୁ ପଜିଟିଭ୍ ମିଳିଛି ଉଭୟ ଭଲ ଅଛନ୍ତି ଆଇସୋଲେଟେଡ୍ ହୋଇକି ଅଛନ୍ତି ତାଙ୍କୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି ତାଙ୍କର ଟେଷ୍ଟିଂ ଚାଲିଛି ପ୍ରାଇମେରୀ କଣ୍ଟାକ୍ଟରୁ ଯେଉଁମାନେ କଣ୍ଟାକ୍ଟ ତେଣୁ ସେଟାକୁ ସର୍କଲ୍ଟାକୁ ୱାଇଡ଼୍ କରି ତାଙ୍କୁ ଟିକେ ଇଏ କରିବାକୁ ପଡ଼ିବ ସୋ ଦ୍ୟାଟ୍ କଣ୍ଟେନ୍ କରିବାକୁ ପଡ଼ିବ ସୋ ଦ୍ୟାଟ୍ ଆଟ୍ଲିଷ୍ଟ ସେମାନେ ଗୋଟେ ଅଲଗା ଜାଗାକୁ ସ୍ପ୍ରେଡ଼୍ ନକରୁ ସେଟା ଗୋଟେ ଉପରେ ଧ୍ୟାନ ଦେବାକୁ ପଡ଼ିବ ଆମର ଗୋଟେ ହେଉଛି ମାସ୍ ଗ୍ୟାଦରିଂ ଗୁଡ଼ାକୁ କୌଣସି ଉପରେ ଗଭର୍ଣ୍ଣମେଣ୍ଟକୁ ତା ଉପରେ ରେଷ୍ଟ୍ରିକ୍ସନ୍ ଆଣିବାକୁ ପଡ଼ିବ ତା କୌଣସି ଉପରେ ଆମେ ଆଲାଓ କରିପାରିବାନି ମାସ୍ ଗ୍ୟାଦରିଂ ସେଟା ସୁପର୍ ସ୍ପ୍ରେଡ଼ର୍ ଇଭେଣ୍ଟ ହେବ ଏଇଟା ଆଗକୁ ଆସିବ ନିଶ୍ଚୟ କେସ୍ ଲୋଡ଼୍ ବଢ଼ିବ ସେଥିଲାଗି ଆମକୁ ଗୋଟେ ଆଟ୍ଲିଷ୍ଟ ଆମର ତିନିଟାଙ୍କ ଟି ଉପରେ ଆମକୁ ପୁରା ଏମ୍ଫାସିସ୍ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆମର ଆଉ ଗୋଟେ କରିବାକୁ ପଡ଼ିବ ଯେ ଆମ ସିକ୍ୱେନ୍ସିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେମିତି ଆମେ ଜାଣିଛୁ ଯେଉଁଠି ଟିକେ ଡାଉଟ୍ ହେଲେ ସେଠି ସିକ୍ୱେନ୍ସିଂ କରାହେଉଛି ଆମର ସେଟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଯଦି ଏକ୍ସଟ୍ରା ଭ୍ୟାକ୍ସିନେସନ୍ ଅଛି ଆମେ ଗୋଟେ ବୁଷ୍ଟର୍ ସଟ୍ ଯଦି ଦେଇଦେବା ଆଟ୍ଲିଷ୍ଟ ଆଷ୍ଟ୍ରାଜେନିକା ବୁଷ୍ଟର୍ ସଟ୍ କାମ କରୁଛି ବୋଲି ୟୁକେରେ ଭଲ ଷ୍ଟଡି ଗୋଟେ ଆସିଛି ସେଟା ଭଲ ଇମ୍ୟୁନୋଜେନିସିଟି ତା'ର ରହୁଛି ଏଥିରେ ତେଣୁ ଆଟ୍ଲିଷ୍ଟ ଆମେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ଟାକୁ ଯଦି ଗୋଟେ ବୁଷ୍ଟର୍ ସଟ୍ ହିସାବରେ ୟୁଜ୍ କରିପାରିବା ଯେଉଁଟାକି ଆମ ପାଖରେ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି ବର୍ତ୍ତମାନ ତାହେଲେ ଆମେ ଭାବୁଛି ଯେଉଁମାନେ ପ୍ରଥମେ ଯେଉଁମାନେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲେ ତାଙ୍କୁ ଯଦି ଆମେ ଷ୍ଟାର୍ଟ କରିଦେବା ବିଫୋର୍ ଏଇ ୱେଭ୍ଟା ଆମକୁ ହିଟ୍ କରିବା ପୂର୍ବରୁ ବହୁତ ରାପିଡ଼ଲି ନମ୍ବର ଅଫ୍ କେସେସ୍ ବଢ଼ିବା ପୂର୍ବରୁ ଆମେ ଆମ ଡିଫେନ୍ସେସ୍ ଗୋଟେ ବଢ଼େଇଦେବା ଓଡ଼ିଶାର ଓମିକ୍ରନ୍ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବୁ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଡକ୍ଟର ଚୌଧୁରୀ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଓଡ଼ିଶାରେ ପଶିଲା କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଏବେ ପ୍ରତିଷେଧକ ବ୍ୟବସ୍ଥା କ'ଣ ରହିବା ଦରକାର ଏବଂ ସରକାର ମେଡିକାଲ କର୍ତ୍ତୃପକ୍ଷ ଲୋକମାନେ ଏବେ କ'ଣ କରିବା ଉଚିତ ସାଧାରଣ ଲୋକେ ଆଉ ଟିକେ ବର୍ତ୍ତମାନ ସମୟରେ ସତର୍କ ହେବା ଦରକାର ଯତ୍ନବାନ ହେବା ଦରକାର ଏବଂ ଯେପରିକି କରୋନା ଆପ୍ରୋପ୍ରିଏଟ୍ ବିହେଭିଅର୍ ଯାହା ସାଧାରଣ ସ୍ତରରେ ଥିଲା ତାହା ବି ଏବେ ଆଉ ଥରେ ଆବଶ୍ୟକ ପଡ଼ିବ ସେ କଥା ସାଧାରଣ ଲୋକ ମନେ ରଖିବା ଉଚିତ ଦ୍ୱିତୀୟ କଥା ହେଉଛି ସରକାରୀ ସ୍ତରରେ ଯେଉଁମାନେ ବିଦେଶୀ ଫେରନ୍ତା ଅଛନ୍ତି ସେମାନଙ୍କୁ ଆବଶ୍ୟକ କ୍ୱାରେଣ୍ଟାଇନ୍ ନିୟମ କିଭଳି ଭାବେ କଡ଼ାକଡ଼ି ପାଳନ କରିବେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ସେମାନେ କିଭଳି ଭାବେ ସଂକ୍ରମିତ ନ ହୁଅନ୍ତି ବା ଅନ୍ୟମାନଙ୍କୁ ସଂକ୍ରମିତ ନ କରନ୍ତି ତାଙ୍କୁ ଟେଷ୍ଟିଂ ଏବଂ ଟ୍ରାକିଂ ଗାଇଡ୍ଲାଇନ୍ସ ଅନୁସାରେ କଡ଼ାକଡ଼ି ନଜର ରଖିବାର ଆବଶ୍ୟକତା ରହିଛି
ଡକ୍ଟର ଚୌଧୁରୀ, ବଡ଼ କଥା ହେଉଛି କି ଯେହେତୁ ବିଦେଶ ଫେରନ୍ତାଙ୍କ ନିକଟରେ ଓମିକ୍ରନ୍ ଚିହ୍ନଟ ହୋଇଛି, ସେଥିପାଇଁ ଆପଣଙ୍କୁ କ'ଣ ଲାଗୁଛି ବିମାନ ବନ୍ଦର, ରେଳ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟରେ କିଭଳି ଭାବରେ ଗୋଟେ ଉତ୍ତମ ସମନ୍ୱୟ ରହିବ ବୋଲି ଆପଣ ଭାବୁନାହାନ୍ତି କି? ବର୍ତ୍ତମାନ ସମୟରେ ମୁମ୍ବାଇରେ ମଧ୍ୟ ଯେଉଁମାନେ ବିଦେଶ ଯାତ୍ରା କରିନଥିଲେ ସେମାନଙ୍କ କ୍ଷେତ୍ରରେ ବି ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି। ଆଗାମୀ ଦିନରେ ଧୀରେ ଧୀରେ ଓମିକ୍ରନ୍ର ସଂକ୍ରମଣ ହାର ଯେହେତୁ ବହୁତ ଅଧିକ, ବୈଜ୍ଞାନିକମାନଙ୍କ ମତରେ ଏ ସଂକ୍ରମଣ ଧୀରେ ଧୀରେ ବଢ଼ିବ, ତେଣୁ ବାହାର ରାଜ୍ୟରୁ ହଉ ବା ବାହାର ଦେଶରୁ ହଉ ଯେଉଁମାନେ ଯାତାୟାତ କରି ଫେରୁଛନ୍ତି ଓଡ଼ିଶା, ସେମାନଙ୍କ ଉପରେ ଟିକେ ତୀକ୍ଷ୍ଣ ନଜର ରଖିବା ଉଚିତ। ପଜିଟିଭ୍ ଆସୁ କି ନ ଆସୁ, ଅନେକ ସମୟରେ ବର୍ତ୍ତମାନ ଦେଖାହଉଛି ଆର୍ଟିପିସିଆର ବେଳେବେଳେ ବି ନେଗେଟିଭ୍ ଆସୁଛି, କିନ୍ତୁ ସବସିକ୍ୱେଣ୍ଟଲି ଦୁଇଥର ତିନିଥର କଲା ପରେ ବି ପଜିଟିଭ୍ ଆସୁଛି। ତେଣୁ ସେମାନଙ୍କ କ୍ଷେତ୍ରରେ ଯଦି ଲକ୍ଷଣ ଦେଖାହଉଛି ଯେଉଁମାନେ ବିଦେଶରେ ଫେରୁଛନ୍ତି ବା ବାହାର ରାଜ୍ୟରେ ଫେରୁଛନ୍ତି, ସେମାନେ ଲକ୍ଷଣ ଥିଲେ ନିଜକୁ ନିଜେ ବ୍ୟକ୍ତିଗତ ଭାବରେ ସଚେତନ ହୋଇ ଯେପରି ଭାବରେ ଆମ ପରିବାରର ଆଉ କାହାକୁ ଆମେ ସଂକ୍ରମିତ କରିବା ନାହିଁ ବା ପଡ଼ୋଶୀମାନଙ୍କୁ ସଂକ୍ରମିତ କରିବା ନାହିଁ, ଏ ମନୋଭାବ ଆଣିବା ଦରକାର ଏବଂ ନିଜକୁ ନିଜେ ଆଇସୋଲେସନ୍ ରଖିବା ଉଚିତ। ଆଜ୍ଞା ଡକ୍ଟର ଚୌଧୁରୀ, ବର୍ତ୍ତମାନ ଦେଖିବେ କି ପିକନିକ୍ ଋତୁ ଚାଲିଛି, ଯେତେବେଳେ ସଂକ୍ରମଣକୁ ନେଇକି ଚିନ୍ତା ବଢ଼ିଲାଣି, ତ ଏ କ୍ଷେତ୍ରରେ ବର୍ତ୍ତମାନ ପିକନିକ୍ ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି କି? ଏବଂ ଆଉ ଏକ ଦିଗ ମଧ୍ୟ ଆସୁଛି, ଯେତେବେଳେ ଲୋକମାନେ ଦୁଇଟି ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଉଛନ୍ତି, ଲୋକଙ୍କ ଭିତରେ ଗୋଟେ ବେପରୁଆ ମନୋଭାବ ରହୁଛି, ମାସ୍କ ପିନ୍ଧୁନାହାନ୍ତି, ଗ୍ୟାଦରିଂ କରୁଛନ୍ତି, ତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ସଂକ୍ରମଣକୁ ରୋକ ଲଗାଇବାକୁ ହେଲେ ଆଉ କ'ଣ ନିୟମ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି? ସଂକ୍ରମଣ ସଂଖ୍ୟାକୁ ଆମେ ରୋକ ଲଗାଇପାରିବା ନାହିଁ। ବିଗତ ଦିନରେ ପ୍ରଥମ ଲହର ଦ୍ୱିତୀୟ ଲହରରେ ଆମେ ଦେଖିଛେ ଯେତେ ଲକଡାଉନ ସଟଡାଉନ ହେଲା ପରେ ବି କଣଭଳି ଭାବରେ ତାର ରୂପ ଆମେ ଦେଖିଛେ, ସମସ୍ତେ ଅନୁଭବ କରିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ବ୍ୟକ୍ତିଗତ ସ୍ତରରେ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ବେଶୀ ଭୟଭୀତ ହେବା ବି ବର୍ତ୍ତମାନ ସମୟରେ ଆବଶ୍ୟକ ନାହିଁ, କାହିଁକି ନା ସାରା ବିଶ୍ୱରେ ବା ଭାରତରେ ଯେତେ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ରୋଗୀ ଅଛନ୍ତି କାହାରି କ୍ଷେତ୍ରରେ ଏତେ ଗୁରୁତର ହେବାର ନଜର ଏପର୍ଯ୍ୟନ୍ତ ଆସିନାହିଁ ବା ବୈଜ୍ଞାନିକମାନଙ୍କ ମତରେ ବି ହସ୍ପିଟାଲାଇଜେସନ୍ ଏତେ ହେଉନାହିଁ। ଅମ୍ଳଜାନ ଅଭାବ ଯେଭଳି ଭାବରେ ଦ୍ୱିତୀୟ ଲହରେ ଦେଖାଯାଇଥିଲା ସେ ଅଭାବ ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ହୁଏତ ଏ ଓମିକ୍ରନ୍ ଭୂତାଣୁ ସାମାନ୍ୟ ଗଳା ଦରଜ କରିବା, ମାଂସପେଶୀ ଦରଜ ହେବା, ମୁଣ୍ଡ ବିନ୍ଧିବା ଏଥିରେ ସୀମିତ ହେଇପାରେ, କିନ୍ତୁ ଆମକୁ ବେଳେ ହିଁ ସାବଧାନ ହେବାକୁ ପଡିବ, ସତର୍କ ହେବାକୁ ପଡିବ। ଡେଲ୍ଟା ଡେଲ୍ଟା ପ୍ଲସ୍ ଓମିକ୍ରନ୍ ଏବେ ଆମକୁ ବ୍ୟକ୍ତିଗତ ସ୍ତରରେ, ଡକ୍ଟର ଚୌଧୁରୀ ଆପଣ ଯେଉଁ କଥା କହୁଛନ୍ତି, ସଚେତନ ହେବାର ଆବଶ୍ୟକତା ରହିଛି, ନିଜେ ସତର୍କ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା, କୋଲକାତା ମହାନଗର ନିଗମ ନିର୍ବାଚନରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସର ବୃହତ ବିଜୟ, 144 ଆସନ ମଧ୍ୟରୁ ଟିଏମ୍ସି 134 ଆସନରେ ବିଜୟୀ ହୋଇଛି, ଗୋଟିଏ ଅଙ୍କରେ ସୀମିତ ରହିଯାଇଛନ୍ତି ସମସ୍ତ ବିରୋଧୀ। ବିଜେପି ମାତ୍ର 3 ଆସନରେ ବିଜୟୀ ହୋଇଥିବା ବେଳେ ସ୍ୱାଧୀନ 2, କଂଗ୍ରେସ 2 ଏବଂ ଅନ୍ୟାନ୍ୟ ଦଳ 3 ଆସନରେ ବିଜୟୀ ହୋଇଛନ୍ତି। ଏଥର ନିର୍ବାଚନରେ 950 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର, 40,48,000 ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଶେଷ ଥର 2015 କୋଲକାତା ମହାନଗର ନିଗମ ନିର୍ବାଚନ ହୋଇଥିଲା, ଯେଉଁଥିରେ ଟିଏମ୍ସି 114 ଆସନରେ ବିଜୟୀ ହୋଇଥିଲା। ଏଥର ମଧ୍ୟ ଗଡ଼ ରଖିବାରେ ସଫଳ ହୋଇଛି ଦଳ। ଟିଏମ୍ସିର ବିପୁଳ ବିଜୟ ପାଇଁ ଦଳୀୟ ନେତା ଏବଂ କର୍ମୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କ ବାସ୍ତବନ ଆଗରେ ନେତା ଏବଂ କର୍ମୀମାନେ ପ୍ରବଳ ଭିଡ଼ ଜମାଇଛନ୍ତି। ବ୍ରହ୍ମପୁର ପତି ପତ୍ନୀ ମାମଲାରେ ମୁହଁ ଖୋଲିଲେ ଡାକ୍ତର ସୁମିତ, ଭିଡିଓ ଜାରି କରି ସୁମିତ କହିଛନ୍ତି ମାମଲା ଏବେ ବିଚାରାଧୀନ ଥିବାବେଳେ କାହିଁକି ଏଭଳି କରୁଛନ୍ତି ତପସ୍ୱିନୀ, ତାଛଡ଼ା ତପସ୍ୱିନୀ ଏବଂ ତାଙ୍କ ଭିତରେ ଥିବା ମାମଲାରେ ପ୍ରମିଳା ତ୍ରିପାଠୀ କାହିଁକି ମୁଣ୍ଡ ପୁରାଉଛନ୍ତି। ସୁମିତ ଅଭିଯୋଗ କରିଛନ୍ତି ପ୍ରମିଳା ତ୍ରିପାଠୀ ଆମ ପରିବାର ସମ୍ପର୍କରେ କୌଣସି ବିଷୟରେ ଜାଣିନାହାନ୍ତି, ତପସ୍ୱିନୀଙ୍କ ସପକ୍ଷରେ ଅଦାଲତଙ୍କ ରାୟ ନ ଆସିବାରୁ ପ୍ରମିଳା ଏଭଳି କରୁଛନ୍ତି। ଯଦି କିଛି ପ୍ରମାଣ ଏବଂ ଅଧିକାର ହୋଇଛି ତେବେ ତପସ୍ୱିନୀ କୋର୍ଟରେ ଦାଖଲ କରନ୍ତୁ, କାହିଁକି ରାଜରାସ୍ତାକୁ ଲାଇ ଡ୍ରାମା କରୁଛନ୍ତି ଏବଂ ବି ଟିମ୍ କାର୍ଡ ଖେଳୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁମିତ। କୋର୍ଟରେ ସବୁ ସବଜେକ୍ଟ ଥିବା ସତ୍ତ୍ୱେ ତପସ୍ୱିନୀ କାହିଁକି ଏସବୁ ଜିନିଷ କରୁଛନ୍ତି? ଗୋଟେ ଦୁଇ ଜଣର ଫ୍ୟାମିଲି ମ୍ୟାଟର ମଝିରେ ଥାର୍ଡ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି
ତପସ୍ୱିନୀ ଘର ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି? କୋର୍ଟରୁ ଶୁଆଇଲା ବେଳେ ତାଙ୍କୁ ଫେଭରେବୁଲ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି। ଆଜ୍ଞା ଦେଖନ୍ତୁ, ଯେ ପ୍ରମିଳା ତ୍ରିପାଠୀର ଆମ ଘର ପ୍ରତି କ'ଣ ଅଛି, ଆମ ଘର ବିଷୟରେ କ'ଣ ଜାଣିଛନ୍ତି? ସିଏ ଏତେ କାହିଁକି ଇନଭଲ୍ଭ ହେଉଛନ୍ତି ମଝିରେ? ସେପଟେ ଘର ଭାଙ୍ଗି ପଶିବା ଏବଂ ତାଲା ପକାଇବାକୁ ନେଇ ଅସନ୍ତୋଷ ଜାରି କରିଛନ୍ତି ସୁମିତଙ୍କ ଜେଜେମା। ତପସ୍ୱିନୀଙ୍କ ଏଭଳି କାମ ଯୋଗୁଁ ଆମେ ଅସୁରକ୍ଷିତ ମନେ କରୁଛୁ, ଏଥିସହିତ ଘର ଭିତରେ ଗୃହବନ୍ଦୀ ଜୀବନ ବିତାଉଛୁ, ଘର ଭିତରେ ଅସୁସ୍ଥ ହୋଇଗଲୁଣି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦୃଷ୍ଟି ଦେଉ ବୋଲି ଅନୁରୋଧ କରିଛନ୍ତି ସୁମିତଙ୍କ ଜେଜେମା। ଏହାସହ ଗେଟ୍ ଭାଙ୍ଗି ଘରେ ଧସେଇ ପଶିଥିବା ମହିଳାଙ୍କ ନାଁରେ ସୁମିତଙ୍କ ପରିବାର ପକ୍ଷରୁ ବୈଦ୍ୟନାଥପୁର ଥାନାରେ ଅନ୍ଲାଇନ୍ରେ ଏତଲା ଦାୟର କରାଯାଇଛି। କାଲି ତପସ୍ୱିନ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସି ହୁ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକାଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ, ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର, ଆମେ ସମସ୍ତେ ଅସୁସ୍ଥ ହେଲୁଣି। ଏସ୍ପି ସାହେବ, କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ମୋ ଘର ପ୍ରତି ବସି ବିପଦ ଅଛି, ମୋତେ ଭାରି ଭୟ ଲାଗୁଛି, ଆପଣ ନିଜେ ରକ୍ଷା କରନ୍ତୁ, ଶୀଘ୍ର ଆସି। ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି ତପସ୍ୱିନୀ। ଗତକାଲି ରାତିର ଘଟଣା ପରେ ସୁମିତଙ୍କ ଘର ନିକଟରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଘର ଆଗରେ 144 ଧାରା ଜାରି କରାଯାଇଛି। ବ୍ରହ୍ମାନଗର ମୁଖ୍ୟ ରାସ୍ତାରୁ ଗୁରୁଦେବ ହସ୍ପିଟାଲ ଏବଂ ବ୍ରହ୍ମାନଗର ପ୍ରଥମ ଲାଇନ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ବ୍ରହ୍ମାନଗରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ରାୟ ଶୁଣାଇଲା ପରେ ଶହଶହ ମହିଳା ତପସ୍ୱିନୀଙ୍କ ସପକ୍ଷରେ ବାହାରିଥିଲେ। ଏହାପରେ ମହିଳାମାନେ ସୁମିତଙ୍କ ଘରର ପ୍ରଥମ କବାଟଟି ଭାଙ୍ଗି ଦେଇଥିଲେ, ପରେ ପୋଲିସ ମହିଳାମାନଙ୍କୁ ସେଠାରୁ ଘୋଡ଼ାଇ ଦେଇଥିଲା, ଯାହାଫଳରେ ତପସ୍ୱିନୀ ବର୍ତ୍ତମାନ ସୁମିତଙ୍କ ଘରର ପ୍ରଥମ ଗେଟ୍ ଭିତରେ ରହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଭଳି ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ସେଇଟା ଆମର ବି ଗୋଟେ ଆଡ଼ୁ ଦୃଷ୍ଟିରୁ ସୁରକ୍ଷା ମିଳିଲା, କାହିଁକିନା କାଲି ବି ମୁଁ ଶୁଣୁଥିଲି ଏଠୁ ଯିଏ ପୂର୍ବ ସର୍ଭେଣ୍ଟ କମ୍ ଡ୍ରାଇଭର ଥିଲେ ବନମାଳୀ ପ୍ରଧାନ, ସେ କାଲି ମଦ ପିଇକି ଆସି ଏଠି ଉତ୍ତ୍ୟକ୍ତ କରୁଥିଲେ, ଆମକୁ ଏଇଟା କହିବା ପାଇଁ ମନା କରାଯାଇଥିଲା, ଆଉ ଏଠି କୋର୍ଟକୁ ତ ନେଇକି ଆସିଥିଲା, ସେ ଝିଅ ଆସୁ ତାକୁ ମାରିକି ହିଁ ରହିବି ବୋଲି ମୋ ପାଖକୁ ଏ ଯେତେ ଖବର ଆସିଥିଲା ସେଟା ମିଡ଼ିଆ ମାଧ୍ୟମରେ ପ୍ରକାଶ କରିବାକୁ ମୋତେ ମନା କରାଯାଇଥିଲା, କିନ୍ତୁ ଆଜି କାଲି ସନ୍ଧ୍ୟାବେଳେ ବି ମୋତେ ସେଥିପାଇଁ ତାଗିଦ କରି ପୋଲିସ ମାନେ ରଖିଥିଲେ, ଏତେ ପ୍ଲାଟୁନ୍ ବି ସେଥିପାଇଁ ମଗାଯାଇଥିଲା, କିନ୍ତୁ ଏଇଟା ବି ମୋତେ ଗୋଟେ ପ୍ରକାର ସୁରକ୍ଷା ହିଁ ମୋତେ ଯୋଗା ହେଲା ଗୋଟେ ପ୍ରକାର। ଏଇ ଯେଉଁ 144 ଧାରା କେହି ବି ଆସିପାରିବେନି ଏଥିରେ, ଆଉ ଯାହା ହେବ ବି ମିଡ଼ିଆ ମାଧ୍ୟମରେ ହିଁ ମୋର ଥ୍ରୋରୁ ଯିବ, ଆଉ ମୋ ପାଖ ମୋ ମାନେ ମୋ ସହ ମୋ ପାଇଁ ବି ଏଇଟା ଗୋଟେ ସୁରକ୍ଷା ଭଳିଆ ହିଁ ହେଲା, ଯେଉଁଟା ବି ହେଇଛି ଭଲ ହୋଇଛି। ସ୍ତ୍ରୀ ଭିତରେ ସ୍ୱାମୀ ବାହାରେ ରହିଛି, ଏଇଟା ଲଜ୍ଜିଆ କଥା, ଶ୍ୱଶୁର ଏଠି ଶାଶୁ ଦେଢ଼ଶୁର ସମସ୍ତେ ଘର ଭିତରେ ଅଛନ୍ତି, କିନ୍ତୁ ଆସିକିରି ଯାହା ହେଲେ ଗୋଟେ ନିଷ୍ପତ୍ତି, ଏବେ ତାଲା ପକାଉଛୁ, ଆମେ କାହିଁକି ତାଲା ପକାଉ, ଯେହେତୁ ACD ପକାଇଦେବି ମାରିଦେବି ବୋଲି କାଲି ସେ ଯେଉଁ ମାନେ ବନମାଳୀ କାଲି ମଦ ପିଇକିରି ମାନେ ଯେଉଁ କୋର୍ଟ ପାଖରେ ହେଉଥିଲା ଏଇଠିକି ଆସିଥିଲେ, କିନ୍ତୁ ଆମର ପୋଲିସ ପ୍ରଶାସନ ଜାଣି ତାକୁ ଘୋଷାଡ଼ିକି ନେଇଛନ୍ତି। ତାପରେ ଯାହା ହଉ, ଆମକୁ ସୁରକ୍ଷା ହେଇଛି, ଭଲ ହେଇଛି, ଏଇଠି ବର୍ତ୍ତମାନ ଖାଡ଼ି ଭିତରେ ଅଛୁ, ସିନା ସୁରକ୍ଷା ଉପରେ ଅଛୁ, ପୋଲିସ ପ୍ରଶାସନ ସହଯୋଗ କରୁଛନ୍ତି, ସାହାଯ୍ୟ ଏବେ କରୁଛନ୍ତି, ଆମକୁ ହେଲେ ମଧ୍ୟ ଟିକେ ସାହାଯ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି କୈଳାଶ ବେହେରା ବର୍ତ୍ତମାନ ପୋଲାଣ୍ଡରେ ଯୋଡ଼ି ହୋଇଛନ୍ତି। କୈଳାଶ, ଦେଖିବା କି ତେଜୁଛି ପତି ପତ୍ନୀ ବିବାଦ, ସମାଧାନ ହେବା ପରିବର୍ତ୍ତେ ଧୀରେ ଧୀରେ ଦେଖିବା କି ଅଡ଼ୁଆ ସୂତାରେ ଇଏ ଦେଖିବା କି ସମସ୍ୟା ଆହୁରି ବଢ଼ିବାରେ ଲାଗିଲାଣି। ତ ଗୋଟେ ପଟେ ସୁମିତ ଭିଡ଼ିଓ ଜାରି କରିଛନ୍ତି, ତାଙ୍କର ଜେଜେମା ମଧ୍ୟ ଭିଡ଼ିଓ ଜାରି କରିଛନ୍ତି, ସୁରକ୍ଷା ପାଇଁ ଦାବି କରୁଛନ୍ତି, ଅନ୍ୟପଟେ ଅଧିକାର ପାଇଁ ଲଢ଼େଇ ମଧ୍ୟ ଜାରି ରଖିଛନ୍ତି ତପସ୍ୱିନୀ। ବର୍ତ୍ତମାନ ଅପଡ଼େଟ୍ କ'ଣ? ଦେଖ ସ୍ୱାଗତିକା, ବର୍ତ୍ତମାନ ସମ୍ପର୍କ ଯେଉଁ ବିବାଦ ରହିଛି, ବିବାଦ ଆହୁରି ଜଟିଳତା ଆଡ଼କୁ ଗତି କରୁଛି, କାରଣ ଗତକାଲିର ଘଟଣା ପରେ ଗୋଟିଏ ପଟେ ବ୍ରହ୍ମପୁର ପୋଲିସ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା ଯେ 144 ଧାରା ଜାରି କରିବା ପ୍ରତି ପ୍ରେରଣ କରାଯାଇଥିଲା, ଏବଂ ସେହି ପ୍ରକାରେ ଆଜି ମଧ୍ୟ 144 ଧାରା ମଧ୍ୟ ଜାରି କରାଯାଇଛି, ଯାହାକି ବ୍ରହ୍ମାନଗର ସମ୍ମୁଖରୁ ଗୁରୁଦେବ ହସ୍ପିଟାଲ ଏବଂ ବ୍ରହ୍ମାନଗର ପ୍ରଥମ ଲାଇନ୍କୁ ମଧ୍ୟ 144 ଧାରା ଜାରି କରାଯାଇଛି, ଯାହାଫଳରେ 4 ଜଣରୁ ଅଧିକ ବ୍ୟକ୍ତି କୌଣସି ସ୍ଥାନରେ କୌଣସି ବିଷୟକୁ ନେଇ ଆଲୋଚନା କରିପାରିବେ ନାହିଁ, ସହିତ ଲୋକମାନଙ୍କ ମଧ୍ୟରେ ଯାତାୟତ ଉପରେ ମଧ୍ୟ କଟକଣା କରାଯାଇଛି, ଗହଳି ଚହଳି ନ କରିବା ନିମନ୍ତେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସକାଳେ ମଧ୍ୟ ଯାହାକି ବ୍ରହ୍ମପୁରର 2 ଅତିରିକ୍ତ ଏସ୍ପି ଏବଂ ଏହା ସହିତ
ଦୁଇଟି ଥାନା ଅଧିକାରୀ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଏହା ସହିତ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ 184 ଧାରା ଦେଇ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ପୋଷ୍ଟର ମଧ୍ୟ ଲଗାଯାଇଛି। ତେବେ ଅନ୍ୟପଟେ ଯଦି ଦେଖିବେ ଗତକାଲି ଘଟଣା ପରେ ଗୋଟିଏ ପଟେ ତାଙ୍କ ସୁମିତଙ୍କ ଜେଜେମା ଏବଂ ଅନ୍ୟପଟେ ସୁମିତ ମଧ୍ୟ ଭିଡିଓ ଜାରି କରି ନିଜର ଅଭିଯୋଗ କରିଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଏବେ ଅସୁବିଧା ରହିଛନ୍ତି, ସେମାନେ ଗୃହବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି ଏବଂ ଗତକାଲି ଘଟଣାକୁ ନେଇ ତାଙ୍କର ଘରର ବିଭିନ୍ନ ପ୍ରକାର ସମ୍ପତ୍ତିର ଅସମ୍ଭାବପତ୍ର ମଧ୍ୟ ନଷ୍ଟ ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଯାହାକି ଏତଲା ଦାୟର କରିଛନ୍ତି ରହିଛନ୍ତି ସୁମିତଙ୍କ ବାପା ପ୍ରମୋଦ ସାହୁ। ତେବେ ଘଟଣା ଗୋଟେ ଜଟିଳ ଆଡ଼କୁ ଗତି କରିଥିଲେ ଏବଂ ତଥାପି ମଧ୍ୟ ତପସ୍ୱିନୀ ନିଜର ଦିଦିର ଅଟଳ ରହିଛନ୍ତି, ସେ କିଭଳି ଭାବେ ନିଜ ସ୍ୱାମୀ ସୁମିତଙ୍କୁ ପାଇବେ ଏବଂ ଶ୍ୱଶୁର ଘରେ ରହିବେ ସେ ନେଇ ଦାବିରେ ଅଡି ବସିଛନ୍ତି। ଗତକାଲିର ଘଟଣା ପରେ ଯେହେତୁ ପ୍ରଥମ ଗ୍ରିଲ ଭାଙ୍ଗିଛି ଏବଂ ଏହା ପରେ ପ୍ରଥମ ଗ୍ରିଲ ଭାଙ୍ଗିବା ପରେ ସେଭଳି ସେ ପରିସର ମଧ୍ୟରେ ଘର ପରିସର ମଧ୍ୟରେ ବସିଛନ୍ତି ଏବଂ କିଛି ସମୟ ସୀମା ଦେଇଛନ୍ତି। ଯେଉଁମାନେ ସ୍ଥାନୀୟବାସୀ ଆସିଥିଲେ, ସ୍ଥାନୀୟ ମହିଳା ମଧ୍ୟ ଯେଉଁମାନେ ଥିଲେ, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ ଯେଉଁମାନେ ଆସିଥିଲେ, ଆଉ କିଛି ଦିନ ପୁଣି ସେମାନେ ଗୋଟେ ଆସି ପୁଣି ଥରେ ପ୍ରଚେଷ୍ଟା କରିବେ ଏବଂ ତପସ୍ୱିନୀକୁ କିଭଳି ଭାବେ ତାଙ୍କ ଘର ଭିତରକୁ ପ୍ରବେଶ କରାଇବେ ସେ ନେଇ ମଧ୍ୟ ଉଦ୍ୟମ କରେ ବୋଲି ସେଇ ମହିଳାମାନେ ଯେହେତୁ ଚେତାବତ ଦେଇଛନ୍ତି ସେଇ ଆଶାରେ ମଧ୍ୟ ତପସ୍ୱିନୀ ରହିଛନ୍ତି ଏବଂ ଏହା ସହିତ ନ୍ୟାୟପାଳିକା ଉପରେ ମଧ୍ୟ ଭରସା ରଖିଛନ୍ତି। କାରଣ ଆସନ୍ତା 27 ତାରିଖରେ ଯେହେତୁ ଜିଲ୍ଲା ଦୌରା ଜଜ୍ କୋର୍ଟରେ ମଧ୍ୟ ଏକ ଶୁଣାଣି ରହିଛି, ଯେଉଁ ସୁମିତ୍ର ହାଇକୋର୍ଟ ଓକିଲଙ୍କ ଦ୍ୱାରା ଯେହେତୁ ଗୋଟେ ପିଟିସନ ଦାଖଲ କରାଯାଇଥିଲା, ଯେହେତୁ ତପସ୍ୱିନୀ ଏବଂ ସୁମିତ ଏକାଠି ରହିପାରିବେ ନାହିଁ। କାରଣ ଗୋଟେ ପଟେ ଏସ୍ଡିଜେଏମ୍ କୋର୍ଟରେ ଏବଂ ଅନ୍ୟପଟେ ପରିବାର ଅଦାଲତରେ ମଧ୍ୟ ବିବାହ ବିଚ୍ଛେଦ ମାମଲା ଚାଲୁ ହୋଇଛି। ତେବେ ଏହି ମାମଲାକୁ ନେଇ ଏହି ପିଟିସନକୁ ନେଇ ମଧ୍ୟ ରାୟ ଦେଇଥିଲେ କି ତପସ୍ୱିନୀଙ୍କ ସବୁ ଦାୟିତ୍ୱ ନେବେ ସ୍ୱାମୀ ସୁମିତ ଏବଂ ଭଡ଼ା ଘର ନେଇ ରଖିବେ ଏବଂ ଗତକାଲି ମଧ୍ୟ ଯେଭଳି ଭାବରେ ମହିଳାମାନେ ତାଙ୍କ ଧସେଇ ପଶିଥିଲେ ଏବଂ ଅନ୍ୟପଟେ ଅନ୍ଲାଇନ୍ରେ ମଧ୍ୟ ସୁମିତଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଧୀରେ ଧୀରେ ଏ ସମସ୍ୟାର ସମାଧାନ ହେବ କ'ଣ ଇଏ ଦେଖିବା କି ଆହୁରି ମଧ୍ୟ ଗୋଟେ ଉଗ୍ର ରୂପ ଧାରଣ କଲାଣି ଏବଂ ଧୀରେ ଧୀରେ ମଧ୍ୟ କିଭଳି ଭାବରେ ଆଗକୁ ଦେଖିବାକୁ ବାକି ରହିଲା, ଆଗକୁ କେଉଁ ମୋଡ଼ ରହୁଛି ଏ ଘଟଣା। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। ଟ୍ୟୁସନ୍ ସାର୍ଙ୍କ କଳାକାରନାମା, ଦୁଇ ଜଣ ଛାତ୍ରୀଙ୍କୁ ନେଇ ଚୁ ମାରିଲେ ସାର୍, ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରୁ। ନିଖୋଜ ଦୁଇ ନାବାଳିକା ଅଷ୍ଟମ ଏବଂ ଦଶମ ଶ୍ରେଣୀର ଛାତ୍ରୀ। ଗତ ରବିବାରଠାରୁ ଦୁଇ ଜଣ ଛାତ୍ରୀ ନିଖୋଜ ଥିବା ନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗୋପାଳକୃଷ୍ଣ ବାଡ଼ତିଆ ନାମକ ଜଣେ ଯୁବକ ଦୁଇ ଝିଅଙ୍କୁ ଘରେ ଟ୍ୟୁସନ୍ କରୁଥିଲେ, ତେବେ ଟ୍ୟୁସନ୍ ସାର୍ଙ୍କ ବ୍ୟବହାର ସନ୍ଦେହ ହେବାରୁ ତାଙ୍କୁ ଟ୍ୟୁସନ୍ କରିବାକୁ ମନା କରିଦେଇଥିଲେ। ଏଥିରେ ଟ୍ୟୁସନ୍ ସାର୍ ଉତ୍ତ୍ୟକ୍ତ ହୋଇ ଟ୍ୟୁସନ୍ ଦୁଇ ଝିଅଙ୍କୁ ନେଇ ପଳାଇବା ପାଇଁ ଧମକ ଦେଇଥିଲେ। ଏହାପରେ ପରିବାର ଲୋକେ ଟ୍ୟୁସନ୍ ବନ୍ଦ କରିଦେଇଥିଲେ। ତେବେ ଗତ ରବିବାର ଅପରାହ୍ନରୁ ଦୁଇ ଝିଅ ନିଖୋଜ ଥିବାରୁ ଟ୍ୟୁସନ୍ ସାର୍ ହିଁ ଦୁଇ ଝିଅଙ୍କୁ ନେଇ ପଳାଇ ଥାଇପାରନ୍ତି ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଛାତ୍ରୀଙ୍କୁ ନେଇ ଟ୍ୟୁସନ୍ ସାର୍ ଛୁ ଟ୍ୟୁସନ୍ ସାର୍ଙ୍କ କଳାକାରନାମା ସାମ୍ନାକୁ ଆସିଛି। ଦୁଇ ଜଣ ଛାତ୍ରୀଙ୍କୁ ନେଇ ଛୁ ମାରିଛନ୍ତି ସାର୍, ଏଭଳି ଘଟଣା ସାମ୍ନାକୁ ଆସିଛି ରାଜଧାନୀରୁ। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରୁ ଏଭଳି ଘଟଣା ଘଟିଛି। ନିଖୋଜ ଦୁଇ ନାବାଳିକା ଅଷ୍ଟମ ଏବଂ ଦଶମ ଶ୍ରେଣୀର ଛାତ୍ରୀ। ଗତ ରବିବାରଠାରୁ ଦୁଇ ଜଣ ଛାତ୍ରୀ ନିଖୋଜ ଥିବା ନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କରେସ୍ପଣ୍ଡେଣ୍ଟ ଦୀପକ ସମଲ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଶିକ୍ଷକ ନାଁରେ କଳଙ୍କ, ଯେଉଁଠି ଦୁଇ ଜଣ ଛାତ୍ରୀଙ୍କୁ ନେଇ ଛୁ ମାରିଛନ୍ତି ସାର୍, ପୁରା ଘଟଣା କ'ଣ? ବର୍ତ୍ତମାନ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଲାଣି? ଦେଖନ୍ତୁ, ଟ୍ୟୁସନ ଶିକ୍ଷକ ଗୋପାଳ କୃଷ୍ଣଙ୍କୁ ଧରିବା ପାଇଁ ପୋଲିସ ଏବେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରୁଛି। ସେ ଦୁଇ ଟିମ୍ ଏବେ ରାଜଧାନୀର ସମେତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଯେହେତୁ ଗୋପାଳକୃଷ୍ଣଙ୍କ ଘର ଗଞ୍ଜାମ ଜିଲ୍ଲାରେ, ତେଣୁ ସେଠିକୁ ମଧ୍ୟ ପୋଲିସ ଏକ ଟିମ୍ ଯାଇଛି। ତେବେ ଯେଉଁ ଛାତ୍ରୀ ଦୁଇ ଜଣ ନିଖୋଜ ଅଛନ୍ତି, ଅପହରଣ ହୋଇଥିବା ନେଇ ଅଭିଯୋଗ ହୋଇଛି, ତାଙ୍କ ପାଖରୁ ତାଙ୍କ ଘରୁ ମଧ୍ୟ ଏକ କାଗଜ ମିଳିଛି, ଯେଉଁଥିରେ କିଛି ମାଇଣ୍ଡ ୱାଶ କରିବା ଭଳିଆ କଥା ସେ ଲେଖା ହୋଇଥିଲା। ତେଣୁ ପୋଲିସ ସନ୍ଦେହ କରୁଛି, ହୁଏତ ଗୋପାଳ କୃଷ୍ଣ ଯୁବତୀ କିମ୍ବା ଦୁଇ ଛାତ୍ରୀଙ୍କୁ କିଛି ଏଭଳି କିଛି ଲୋଭନୀୟ କିମ୍ବା କିଛି ମନ୍ଦ ଉଦ୍ଦେଶ୍ୟ ନେଇ ସେମାନଙ୍କୁ ଧରି ଚପଟ ମାରିଛି। ତେବେ ତାର ମୋବାଇଲ ଫୋନ୍ ମଧ୍ୟ ଏବେ ସୁଇଚ୍ ଅଫ୍ ଅଛି, ତେଣୁ ତା ମୋବାଇଲ ଫୋନ୍କୁ ମଧ୍ୟ ଟ୍ରାକ୍ କରାଯାଉଛି, ବିଶେଷ କରି ନମ୍ବରଟି କେଉଁଠି ଅଫ୍ ଅଛି। ଏହା ସହିତ ତାର ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିଜ ଟାର୍ଗେଟ ରଖିଛି କମିଶନ ପୋଲିସ। କିନ୍ତୁ ଏବେ ସୁଦ୍ଧା ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏବେ ସୁଦ୍ଧା ଗୋପାଳକୃଷ୍ଣର କୌଣସି ସୁରାଗ ପାଇପାରିନି କମିଶନ ପୋଲିସ। ତେଣୁ ଯେଉଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ସେ ଦୁଇଟି ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି। ଅନ୍ୟପଟେ ଗୋପାଳକୃଷ୍ଣ ମଧ୍ୟ ପୂର୍ବରୁ ବିବାହିତ, ତାଙ୍କର
ଏକ ଛୁଆ ମଧ୍ୟ ଅଛି, ସେମାନଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି, କିନ୍ତୁ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ପ୍ରକୃତରେ ଗୋପାଳକୃଷ୍ଣ କେଉଁଠି ଅଛି କିମ୍ବା ଛାତ୍ରୀ। ବର୍ତ୍ତମାନ ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଖାନତଲାସୀ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଗୋପାଳକୃଷ୍ଣ କେଉଁଠି ଦୁଇ ଝିଅଙ୍କୁ ନେଇ ରଖିଛନ୍ତି, ନିଜେ କେଉଁଠି, ତ ଯେହେତୁ ପୋଲିସ ତାର ଏ ଦିଗରେ ଛାନଭିନ୍କୁ ଜୋରଦାର କରିଛି। ଏ ଦିଗରେ ଦୁଇ ଝିଅଙ୍କ ପରିବାର ଲୋକଙ୍କୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ପୂର୍ବରୁ ସେ କ'ଣ ଥ୍ରେଟନିଂ ଦେଇଥିଲେ ଏବଂ ତାଙ୍କ ଝିଅ ଏ ଦିଗରେ କିଛି ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ କି? କିଛି ପ୍ରତିକ୍ରିୟା ମିଳିପାରିଛି ପରିବାର ଲୋକ? ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ଆଜି ଆମେ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଯେହେତୁ ଦୁଇ ଝିଅ ଗୋପାଳକୃଷ୍ଣ ପାଖରେ ଟ୍ୟୁସନ ହଉଥିଲେ, ତେଣୁ ଗୋପାଳକୃଷ୍ଣର ହାବଭାବ କିଛିଦିନ ତଳେ ନିଶ୍ଚିତ ଭାବରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଶୀତ, ପ୍ରବଳ ଶୀତ ଲହରୀ ନେଇ ପାଣିପାଗ ବିଭାଗର ସତର୍କତା। 7 ଜିଲ୍ଲାକୁ ଅରେଞ୍ଜ ସତର୍କତା ଜାରି କରାଯାଇଥିବା ବେଳେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ଆଗାମୀ 2-3 ଦିନ ଯାଏ ଏହିସବୁ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଆଜି ରାଜ୍ୟର 19 ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ 3.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ 4 ଡିଗ୍ରୀକୁ ଖସି ଆସିଛି ପାରଦ। ସେହିପରି ଭବାନୀପାଟଣାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ଥିବାବେଳେ କେନ୍ଦୁଝରରେ 6.2। ଫୁଲବାଣୀରେ କିଭଳି ରହିଛି ଶୀତ ଏବଂ ଶୀତକୁ ନେଇକି ଲୋକମାନଙ୍କର ଭିତରେ କ'ଣ ପ୍ରତିକ୍ରିୟା ଆସୁଛି, ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, ଯଦି ଦେଖିବା କି ତାପମାତ୍ରା, ଦେଖିବା କି ଧୀରେ ଧୀରେ ପାରଦ ଖସୁଛି ଏବଂ ଶୀତ ବଢ଼ୁଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ତ ନିଶ୍ଚିତ ଭାବରେ ପ୍ରବଳ ଶୀତ ଅନୁଭୂତ ହେବ ପରବର୍ତ୍ତୀ ସମୟରେ ବାଳକୃଷ୍ଣଙ୍କ ପାଖକୁ ଆସିବା। କିନ୍ତୁ ପ୍ରବଳ ଶୀତ ଲହରୀ, ପାଣିପାଗ ବିଭାଗ ପକ୍ଷରୁ ଏ ନେଇ ସତର୍କତା ଜାରି କରାଯାଇଛି। 7 ଜିଲ୍ଲାକୁ ଅରେଞ୍ଜ ସତର୍କତା ଜାରି କରାଯାଇଥିବା ବେଳେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଏସବୁ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ।